ସାଇରାମ ଦ୍ୱାବିଂଶ ଅଧ୍ୟାୟ ସର୍ପଦଂଶନର ରକ୍ଷା ଜ୍ୟୋତିଷଙ୍କ ମୃତ୍ୟୁ ଗଣନା ଏବଂ ବାବାଙ୍କ ଉପଦେଶ ସାପ ମାରିବା ପ୍ରସଙ୍ଗରେ ବାବାଙ୍କ ପରାମର୍ଶ ସେ ସାଇବାଙ୍କର କିପରି ଧ୍ୟାନ କରିବା ସେ ସର୍ବଶକ୍ତିମାନ ମହିମା ଅପାର ଯାହା ବର୍ଣ୍ଣନା କରିବାକୁ ବେଦ ଏବଂ ସହସ୍ର ଫଣଯୁକ୍ତ ଶେଷ ନାଗ ମଧ୍ୟ ନିଜର ଅକ୍ଷମତା ପ୍ରକାଶ କରନ୍ତି ଭକ୍ତମାନଙ୍କର ରୁଚି ସ୍ୱରୂପ ବର୍ଣ୍ଣନା ନଥାଏ ସେମାନଙ୍କର ଦୃଢ଼ ଧାରଣା ଯେ କେବଳ ସାଇଙ୍କର ଶ୍ରୀ ଚରଣରେ ହିଁ ଆନନ୍ଦପ୍ରାପ୍ତି ସମ୍ଭବ ତାଙ୍କର ଚରଣ କମଳର ଧ୍ୟାନ ବ୍ୟତୀତ ତାଙ୍କୁ ଜୀବନର ସର୍ବୋଚ୍ଚ ଲକ୍ଷ୍ୟ ପ୍ରାପ୍ତି କରିବା ନିମନ୍ତେ ଅନ୍ୟ ମାର୍ଗ ନାହିଁ ହେମାଡ଼ପନ୍ ଭକ୍ତି ଏବଂ ଧ୍ୟାନର ଏକ ସରଳ ମାର୍ଗ ବର୍ଣ୍ଣନା କରିଛନ୍ତି ତାହା ହେଉଛି କୃଷ୍ଣ ପକ୍ଷ ଆରମ୍ଭ ହେବା ବେଳେ ଚନ୍ଦ୍ରକଳା ନିଜକୁ ଦିନକୁ ଦିନ କ୍ଷୟ ହେବାକୁ ଲାଗେ ତାହା ତଥା ତାହାର ପ୍ରକାଶ ମଧ୍ୟ କ୍ରମଶକ୍ଷୀନ ହୋଇଯାଏ ଓ ଶେଷରେ ଅମାବାସ୍ୟା ଦିନ ଚନ୍ଦ୍ରମା ପୂର୍ଣ୍ଣ ବିଲିନ ହୋଇଯିବା ଯୋଗୁଁ ଚତୁର୍ ଦିଗରେ ଅମା ଅନ୍ଧକାର ଘଟିଯାଏ କିନ୍ତୁ ଯେତେବେଳେ ଶୁକ୍ଳ ପକ୍ଷ ଆରମ୍ଭ ହୁଏ ଲୋକେ ଚନ୍ଦ୍ର ଦର୍ଶନ ନିମନ୍ତେ ଅତି ଉତ୍ସୁକତା ପ୍ରଦର୍ଶନ କରନ୍ତି ଦ୍ୱିତୀୟ ଦିନ ଯେହେତୁ ଚନ୍ଦ୍ର ଅଧିକ ସ୍ପଷ୍ଟ ଦେଖାଯାଆନ୍ତି ନାହିଁ ଲୋକେ ବୃକ୍ଷର ଦୁଇଟି ଶାଖା ମଧ୍ୟ ଦେଇ ଚନ୍ଦ୍ର ଦର୍ଶନ କରନ୍ତି ଉତ୍ସୁକତା ଏବଂ ଧ୍ୟାନ ସହକାରରେ ଦେଖିବାର ସେହି ଏପରି ପ୍ରୟାସ କରିବା ବେଳେ ଯୋଜନା ଦୂରରେ ଥିବା ଚନ୍ଦ୍ରର କ୍ଷୀଣରେଖା ଯେତେବେଳେ ଦୃଷ୍ଟିଗୋଚର ହୁଏ ମନ ଆନନ୍ଦରେ ପ୍ରଫୁଲ୍ଲିତ ହୋଇ ଉଠେ ଠିକ୍ ଏହି ବିଚାରରେ ଆମେ ବାବାଙ୍କର ଶ୍ରୀପୟର ଦର୍ଶନର ପ୍ରୟାସ କରିବା ବାବାଙ୍କ ଚିତ୍ରକୁ ଦେଖନ୍ତୁ କେତେ ସୁନ୍ଦର ବାମ ଯାନୁ ଉପରେ ଦକ୍ଷିଣ ଯାନୁ ନାସ୍ତ କରି ଉର୍ଦ୍ଧ୍ୱମୁଖ ହୋଇ ଏକ ପ୍ରସ୍ତର ଖଣ୍ଡ ଉପରେ ଯଶୋଦୀପ୍ତ ମୁଦ୍ରାରେ ଆସିନ ହୋଇଛନ୍ତି ବାମ ହସ୍ତର ଆଙ୍ଗୁଳିମାନ ଡାହାଣ ପାଦ ଉପରେ ରହିଛି ଡାହାଣ ଗୋଡ଼ର ଆଙ୍ଗୁଠି ଉପରେ ବୃକ୍ଷର ଡାଳ ଓ ଶାଖା ପରି ତର୍ଜନୀ ଓ ମଧ୍ୟମ ଆଙ୍ଗୁଳି ପ୍ରସାରିତ ହୋଇଛି ଏହି ଆକୃତି ଦ୍ୱାରା ବାବା କହୁଛନ୍ତି କି ଯଦି ତୁମେ ମୋର ଆଧ୍ୟାତ୍ମିକ ଦର୍ଶନ କରିବାକୁ ଇଚ୍ଛୁକ ତାହେଲେ ଅଭିମାନ ଶୂନ୍ୟ ହୋଇ ଏବଂ ବିନମ୍ର ହୋଇ ସେହି ଦୁଇ ଆଙ୍ଗୁଳି ମଧ୍ୟରେ ମୋର ଚରଣର ବୃଦ୍ଧାଙ୍ଗୁଳିକୁ ଧ୍ୟାନ କର ତଦ୍ଵାରା ତୁମେ ଏହି ସତ୍ୟସ୍ୱରୂପଙ୍କ ଦର୍ଶନ କରିବାରେ ସଫଳ ହୋଇପାରିବ ଭକ୍ତି ପ୍ରାପ୍ତି ପାଇଁ ଏହା ସବୁଠାରୁ ସୁଗମ ପନ୍ଥା ଅଟେ ଏବେ ଶ୍ରୀ ସାଇବାଙ୍କ ଜୀବନୀ ଅବଲୋକନ କରିବା ସାଇବାଙ୍କ ନିବାସ ଦ୍ୱାରା ଶ୍ରୀଡ଼ି ମହାନ୍ ତୀର୍ଥସ୍ଥଳରେ ପରିଣତ ହେଲା ଚତୁର୍ଦିଗରୁ ଲୋକଙ୍କ ଭିଡ଼ ଦିନକୁ ଦିନ ବଢ଼ିବାକୁ ଲାଗିଲା ତଥା କି ଧନୀ କି କରିବ ସମସ୍ତେ କୌଣସି ନା କୌଣସି ପ୍ରକାର ଉପକୃତ ହେବାକୁ ଲାଗିଲେ ବାବାଙ୍କର ଅସୀମ ପ୍ରେମ ଓ ତାଙ୍କର ଅଦ୍ଭୁତ ଜ୍ଞାନ ଭଣ୍ଡାର ଏବଂ ସର୍ବବ୍ୟାପକତାର ବର୍ଣ୍ଣନା କରିବାରେ କାହାର ସାମର୍ଥ୍ୟ ଅଛି ଯଦି କିଏ ଅନୁଭବ ଲାଭ କରିଛି ତାର ଜୀବନ ବାସ୍ତବରେ ଧନ୍ୟ କେବେ କେବେ ସେ ବ୍ରହ୍ମରେ ନିମଗ୍ନ ରହିବା କାରଣରୁ ଦୀର୍ଘକାଳ ମୌନବ୍ରତ ଧାରଣ କରୁଥିଲେ ଆଉ କେବେ କେବେ ଚୈତ୍ରନ୍ୟ ଘର୍ଣ୍ଣ୍ୟ ଓ ଆନନ୍ଦ ମୂର୍ତ୍ତି ଧାରଣ କରି ଭକ୍ତମାନଙ୍କ ଗହଣରେ ବସୁଥିଲେ କେତେବେଳେ ଦୃଷ୍ଟାନ୍ତ ଦେଉଥିଲେ ତ କେତେବେଳେ ହାସ୍ୟ ବିନୋଦ କରୁଥିଲେ କେତେବେଳେ ସରଳ ଚିତ ରହୁଥିଲେ ତ କେତେବେଳେ କ୍ରୋଧ ହୋଇ ଉଠୁଥିଲେ ତାଙ୍କର ମୁଖମଣ୍ଡଳ ଦର୍ଶନ ବାର୍ତ୍ତାଳାପ ତଥା ଲୀଳାଶ୍ରବଣ କରିବାରେ ଭକ୍ତମାନଙ୍କର ଇଚ୍ଛା ସର୍ବଦା ଅତୃପ୍ତ ରହୁଥିଲା ବର୍ଷା ଜଳର କଣିକାଗୁଡ଼ିକର ଗଣନା କରାଯାଇପାରିବ ବାୟୁକୁ ଚର୍ମସ୍ଥଳୀରେ ସଂରକ୍ଷିତ କରାଯାଇ ପାରିବ କିନ୍ତୁ ବାବାଙ୍କର ଲୀଳାର ଅନ୍ତ ମିଳିବ ନାହିଁ ଏବେ ଏହି ଲୀଳାଗୁଡ଼ିକ ମଧ୍ୟରୁ ଗୋଟିଏ ଏଠାରେ ଶ୍ରବଣ କରିବା ଭକ୍ତମାନଙ୍କର ସଙ୍କଟ ଘଟିବା ପୂର୍ବରୁ ହିଁ ବାବା କିପରି ସେମାନଙ୍କର ରକ୍ଷା କରୁଥିଲେ ସର୍ଦ୍ଦାର କାକା ସାହେବଙ୍କ ସୁପୁତ୍ର ତଥା କପର ଗାଁର ମାମତ ଦ୍ୱାର ବାବା ଲାଲ ସାହେବ ମିର୍କର ଥରେ ଚିତଳୀ ଗ୍ରସ୍ତରେ ଯାଉଥିଲେ ବାଟରେ ସେ ସାଇବାଙ୍କ ଦର୍ଶନ ନିମନ୍ତେ ଶିରିଡ଼ି ଆସିଲେ ମସ୍ଜିଦ୍କୁ ଯାଇ ବାବାଙ୍କ ଚରଣ ବନ୍ଦନା କଲେ ଏବଂ ଚିରାଚରିତ ଶୈଳୀରେ ସ୍ୱାସ୍ଥ୍ୟ ଏବଂ ତଥା ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା କଲେ ବାବା ତାଙ୍କୁ ସ୍ପଷ୍ଟ ଭାବରେ କହିଲେ କି ତୁମେ ଯେଉଁଠାରେ ବସିଛ ସେଠାରେ ଦ୍ୱାରିକା ମା ହିଁ ଅଛି ତାର କୋଳରେ ଯିଏ ଆଶ୍ରୟ ନିଏ ସେ ସମସ୍ତଙ୍କ ଦୁଃଖ କଷ୍ଟ ଦୂର କରିଦିଏ ଏହି ମସ୍ଜିଦ୍ ମା ହିଁ ପରମ ଦୟାଳୁ ଅଟେ ସରଳ ଉଦୟ ଭକ୍ତମାନଙ୍କର ତ ସେ ମାତା ଏବଂ ସଙ୍କଟ ସମୟରେ ସେମାନେ ମାନଙ୍କର ନିଶ୍ଚୟ ରକ୍ଷା କରିବେ ଯିଏ ଥରେ ତାର କୋଳରେ ବସିଛି ତାର ସମସ୍ତ କଷ୍ଟ ଦୂର ହୋଇଯିବ ଯିଏ ତାହାର ଛତ୍ର ଛାୟାରେ ବିଶ୍ରାମ କରେ ତାହାକୁ ଆନନ୍ଦ ଓ ସୁଖପ୍ରାପ୍ତି ହୋଇଉଠେ ତତ୍ପରାନ୍ତ ଉଦି ଦେଇ ବାବା ତାଙ୍କର ବରଦ ହସ୍ତ ତାଙ୍କ ମସ୍ତକ ଉପରେ ରଖି ଆଶୀର୍ବାଦ କଲେ ଏହାପରେ ୱାଲା ସାହେବ ବିଦାୟ ନେବା ନିମନ୍ତେ ଉଦ୍ୟକ୍ତ ହୁଅନ୍ତେ ବାବା କହିଲେ ଲମ୍ବା ବାବା ଲମ୍ବା ବାବା ଅର୍ଥାତ୍ ସର୍ପଙ୍କୁ ଜାଣିଛ ନିଜ ବାମ ମୁଦେଇ ବନ୍ଦ କରି ମୁଠି ବନ୍ଦ କରି ତାହାର ଡାହାଣ ହାତର କହୁଣୀ ପର୍ଯ୍ୟନ୍ତ ନେଇ ଡାହାଣ ହାତକୁ ସାପସଦୃଶ ହଲାଇ କହିଲେ ସେ ଅତି ଭୟଙ୍କର କିନ୍ତୁ ଦ୍ୱାରିକା ମାଇର ଲାଲାମାନଙ୍କର ସେ କ'ଣ କରିପାରିବ ଯେତେବେଳେ ସ୍ୱୟଂ ଦ୍ୱାରିକା ମାଇ ସେମାନଙ୍କ ରକ୍ଷା କରନ୍ତି ସାପର ବା ସାମର୍ଥ୍ୟ କେତେ ଉପସ୍ଥିତ ଲୋକେ ଏହାର ଅର୍ଥ ତଥା ମିର୍କରଙ୍କୁ ଏ ପ୍ରକାର ଚେତାବନୀର कारण जान् चाहेले किन पचार कहाँ साहस नला बाबा श्याम ढाकि बाला साहेबको छ चित जुवा निर्देश आदेशेबको जे बाला साहेब मत बाबा पाइ बाला साहेबको मत श्यमा पाक जनैले बाबा कहिले ठीक अहिले उचित अर्थ ग्रहण गरि सर्वदा भल कर्ज्यो उचित जहाँ हबार थियो ता त निश्चय हे बालासाब पुनर्वार चिन्ता बाबाको प्रस्ताव स्वीकार कले श्यामै के श्यमा पछा बाबा अनुमति आण ଆଦେଶ ମିଳିବା ପରେ ବାଲାସାହେବଙ୍କ ସହିତ ଟାଙ୍ଗାରେ ବସି ଯାତ୍ରା କଲେ ରାତି ନଅଟାରେ ସେମାନେ ଶୀତଳିରେ ପହଞ୍ଚିଲେ ଓ ମାରୁତି ମନ୍ଦିରକୁ ଯାଇ ସେଠାରେ ରହିଲେ ଅଫିସର କର୍ମଚାରୀ ଆହୁରି ଆସିନଥିଲେ ଏହି କାରଣରୁ ସେମାନେ ପରସ୍ପର ଆଳପ ଆଲୋଚନାର ସମୟ ଅତିବାହିତ କଲେ ବାଲା ସାହେବ ଏକ ଚଟେଇ ଉପରେ ବସି ଖବରକାଗଜ ପଢ଼ୁଥିଲେ ତାଙ୍କର ଅପରାହ୍ନ ଦେହରେ ପକାଇଥିବା ଚଦର ଗୋଟିଏ ଭାଗ ଅଣ୍ଟାରେ ଗୁଡ଼େଇ ହୋଇଥିଲା ଓ ଆଉ ଗୋଟିଏ ଭାଗ ଚଟେଇ ଉପରେ ରହିଥିଲା କେଉଁଠି ଗୋଟେ ସାପ ଆସି ତାହା ଉପରେ ବସିଗଲା ସେପଟେ ତାର କାହାରି ଧ୍ୟାନ ନଥିଲା ତେବେ ଅନ୍ଧାରରେ ସି ସି ହୋଇ ଆଗକୁ ଯାଉ ଥିଲା ଏହି ଶବ୍ଦ ଶୁଣି ଚପରାସି ଆସି ଅଘଟଣ ଆଶଙ୍କା କରି ଲଣ୍ଠନ ଦଡ଼ି ଦୌଡ଼ି ଆସିଲା ସାପଟିକୁ ଦେଖିବା ମାତ୍ରେ ସାପ ସାପ କହି ଉଚ୍ଚସ୍ୱରରେ ଚିତ୍କାର କଲା ବାଲା ସାହେବ ଭୟରେ ଥରିବାକୁ ଲାଗିଲେ ଶ୍ୟାମ ମଧ୍ୟ ଏକରକର ଜଡ଼ ପାଇଲା ଟିକେ ବଡ଼ କୌଶଳର ସହିତ ସେ ତଥା ଅନ୍ୟ ବ୍ୟକ୍ତିମାନଙ୍କ ଧୀରେ ଧୀରେ ପଛକୁ ପଛ ହଟିଆସିଲେ ତାପରେ ସେମାନେ ମିଶି ସାପଟିକୁ ମାରିଦେଲେ ଯେଉଁ ସଙ୍କଟର ବାବା ଭବିଷ୍ୟବାଣୀ କରିଥିଲେ ତାହା ଟଳିଗଲା ଏବଂ ସାହିଚରଣରେ ବାଲା ସାହେବଙ୍କର ପ୍ରେମ ଦୃଢ଼ୀଭୂତ ହେଲା ଜ୍ୟୋତିଷଙ୍କ ମୃତ୍ୟୁ ଗଣନା ଓ ବାବାଙ୍କ ପ୍ରତ୍ୟାଖ୍ୟାନ ବୁଟ ସାହେବ you <laughs> बाबा साहेब बुटी दिने जने विशिष्ट ज्योतिष सा नानासाब टाँगले बापु बापु साहेब से बुटी सेसेर बुटी सिरिडहरू रुले कहिले आज दिन त मै अत्यन्त अशुभ जीवन प्रति विपद रहपु साहेब बड व्यस्तै पर्ने सबुदिन परि जति बाबा दर्शन गर्बा देखि कहिले इ ना कि तुम्रो मृत्युर भविष्यवाणी गर्ुन भयक नै तृढतार सह कि कि भलक देख काल मते किपर अपहरण गरुब संध्या समय समय उपगत हला बापु शौचालय ଯିବା ମାତ୍ରେ ଏକ ସାପ ଦେଖିଲେ ତାଙ୍କର ଭୃତ୍ୟ ମଧ୍ୟ ସାପଟିକୁ ଦେଖିଲା ଏବଂ ତାଙ୍କୁ ମାରିବା ପାଇଁ ପଥର ଉଠାଇଲା ବାପୁ ସାହେ ଗୋଟେ ଲମ୍ବା ବାଡ଼ି ମକାଇଲେ କିନ୍ତୁ ବାଡ଼ି ଆସିବା ପୂର୍ବରୁ ହିଁ ସାପଟି ଚାଲିଗଲା ଏବଂ କୁଆଡ଼େ ଉଭାନ ହୋଇଗଲା ବାବାଙ୍କର ଅଭୟହସ୍ତ ବାଣୀ ପୁଣି ସେହି ସମୟରେ ବାପୁଙ୍କର ସ୍ମରଣ ହେଲା ଏବଂ ସେ ଆଶ୍ୱସ୍ତି ଲାଭ କଲେ ସର୍ପକବଳରୁ ଅମୀରଙ୍କର ପ୍ରାଣରକ୍ଷା ଅମୀର ଶକର ଗୋରଲେ ଗ୍ରାମ ନିବାସୀ ଥିଲେ ଏହି ଗ୍ରାମ କୋପରଗାଁ ତାଲୁକ ଅନ୍ତର୍ଭୁକ୍ତ ଜାତିରେ ସେ କଂସାଇଥିଲେ ଏବଂ ବାନ୍ଦ୍ରାରେ କମିଶନ୍ ଏଜେଣ୍ଟ ରୂପେ କାମ କରୁଥିଲେ ଜଣାଶୁଣା ବ୍ୟକ୍ତିମାନଙ୍କ ମଧ୍ୟରେ ତାଙ୍କ ନାମ ଥିଲା ଥରେ ସେ ବାତ ରୋଗରେ ପୀଡ଼ିତ ହେଲେ ଯେତେବେଳେ ଖୁଦା ମନେ ପଡ଼ିଲେ ସେ କାମଧନ୍ଦା ଛାଡ଼ି ଛିଡ଼ିରେ ଆସିଲେ ଏବଂ ବାବାଙ୍କୁ ରୋଗରୁ ନିବୃତ୍ତି ନିମନ୍ତେ ପ୍ରାର୍ଥନା କଲେ ବାବା ତାଙ୍କୁ ଚାବୁଡ଼ିରେ ରହିବାକୁ ଅନୁମତି ଦେଲେ ସେହି ସମୟରେ ଚାବୁଡ଼ି ଏକ ଅସ୍ୱାସ୍ଥ୍ୟକର ସ୍ଥାନ ହୋଇଥିବା ଏହି ପ୍ରକାର ରୋଗୀମାନଙ୍କ ପାଇଁ ନିହାତି ଅନୁପଯୁକ୍ତ ଥିଲା ଗାଁର କୌଣସି ସ୍ଥାନ ତାଙ୍କ ପାଇଁ ଉତ୍ତମ ହୋଇଥାନ୍ତା କିନ୍ତୁ ବାବାଙ୍କର ବାଣିତ ଚୂଡ଼ାନ୍ତ ତଥା ମୁଖ୍ୟ ଔଷଧ ସ୍ୱରୂପ ଥିଲା ବାବା ତାଙ୍କୁ ମସ୍ଜିଦ୍ ଆସିବାକୁ ଦେଲେ ନାହିଁ ଏବଂ ଚାଉଡ଼ିରେ ହିଁ ରହିବାକୁ କହିଲେ ପ୍ରତିଦିନ ପ୍ରାତଃ ସନ୍ଧ୍ୟା ସମୟରେ ବାବା ଚାବୁଡ଼ି ଦେଇ ଯିବା ଆସିବା କରୁଥିଲେ ତଥା ଦିନେ ଛାଡ଼ି ଦିନେ ଶୋଭାଯାତ୍ରାରେ ଆସି ଚାବୁଡ଼ି ଘରେ ରହୁଥିଲେ ଏବଂ ସେଠାରେ ବିଶ୍ରାମ କରୁଥିଲେ ଏହାଦ୍ୱାରା ଅମୀର

ବୋଲି ଭାବିଲେ କିନ୍ତୁ ଖବର ଦେଇଥିବା ଲୋକ ହିଁ ଦୋଷୀ ବିବେଚିତ ହୋଇ ନାନା ପ୍ରପଞ୍ଚ ହଇରାଣର ଶିକାର ହେବ ବୋଲି ମନେକରି ପର ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇ ଦେଲେ ଏଣେ ବାବାଙ୍କ ବିନା ଆଦେଶରେ ଶିରିଡ଼ି ଛାଡ଼ିଥିବାରୁ ତାଙ୍କ ମନରେ ନାନା ପଶ୍ଚାତପ ଜାତ ହେଲା ମନ ଭିତରେ ବାବାଙ୍କୁ କ୍ରମାଗତ ପ୍ରାର୍ଥନା କଲେ ଏବଂ ତୁରନ୍ତ ଶିରିଡ଼ି ଫେରିବାକୁ ସ୍ଥିର କଲେ ସେହି ରାତିରେ ବାବାଙ୍କ ନାମ ଜପି ଜପି ସିନ୍ଦୁର ଫାଟିବା ପୂର୍ବରୁ ଶିରିଡ଼ି ପ୍ରତ୍ୟାବର୍ତ୍ତନ କଲେ ବାବାଙ୍କ ସମ୍ମତି ଓ ଆଦେଶ ଅନୁସାରେ ପୁଣି ଚଭାଡ଼ିରେ ରହିଲେ ଓ ରୋଗମୁକ୍ତ ହୋଇଗଲେ ଥରେ ଅର୍ଦ୍ଧ ରାତି ସମୟରେ ବାବା ଅଚାନକ ଓ ଅବଦୁଲ ବୋଲି ଚିତ୍କାର କରି କୌଣସି ଦୁଷ୍ଟ ପ୍ରାଣୀ ତାଙ୍କ ବିଛଣା ଉପରେ ଚଢ଼ୁଥିବାର ସୂଚନା ଦେଲେ ଅବଦୁଲ ଲଣ୍ଠନରେ ବାବାଙ୍କ ବିଛଣା ଖୋଜାଖୋଜି କଲେ କିନ୍ତୁ କେଉଁଠାରେ କିଛି ଦେଖାଗଲା ନାହିଁ ବାବା ଧ୍ୟାନପୂର୍ବକ ଚାରିଆଡ଼େ ଭଲ କରି ଦେଖିବାକୁ କହିଲେ ଏବଂ ଷଟକା ମଧ୍ୟ ଭୂମି ଉପରେ ପ୍ରହାର କଲେ ବାବାଙ୍କର ଏ ଲୀଳା ଦେଖି ଅମୀର ଭାବିଲେ କି କୌଣସି ସାପ ଆସିଥିବାର ଆଶଙ୍କା ବୋଧହୁଏ ବାବାଙ୍କର ହୋଇଥିବ ଦୀର୍ଘକାଳ ପର୍ଯ୍ୟନ୍ତ ବାବାଙ୍କ ସଂସ୍ପର୍ଶ ରହିବା ଯୋଗୁଁ ଅମୀର ବାବାଙ୍କର ବାଣୀ ଏବଂ ଆଚରଣ ମଧ୍ୟ ଅର୍ଥ ବୁଝିବାକୁ ସକ୍ଷମ ହେଉଥିଲେ ବିଛଣାରେ ପାଖରେ କିଛି ଖସ ଖସ କରୁଥିବାର ସେ ଦେଖିଲେ ଅବଦୁଲଙ୍କଠାରୁ ବତି ନେଇ ଦେଖିଲା ବେଳକୁ ସେଠାରେ ଗୋଟିଏ ସାପ କୁଣ୍ଡଳୀ ରି ବସି ରହିଥିଲା ସାପଟି ଫଣା ହଲାଉଥିଲା ତୁରନ୍ତ ତାକୁ ମାରି ଦିଆଗଲା ଏବଂ ବାବା ସମୟୋପଯୋଗୀ ସୂଚନା ଦେଇ ଅମୀଙ୍କ ପ୍ରାଣ ରକ୍ଷା କଲେ ହେମାଡ଼ ପନ୍ତ ବିଛା ଏବଂ ସାପ बाबा आदेश अनुसार का आदे साहेब दीक्षित श्री एकनाथ महाराजा चरित्र गन्थ भागवत ए बाबारतरायण रमायण र नित्य पारायण गर्ुले थोरे रमायण पाठ गरुवा हेमाण्डपन्त श्रोता गहनार उपस्थितले माता आदेश हनुमान किपरि श्रीरमर महानता परीक्षा कले यो प्रसङ्ग चालिथाए श्रोतागण मन्त्रमुग्धै शुणु हेमाणपन्तपरि तन्मय अवस्थित थाहा हठात केहीठु एक विछा आसिङ डाणकान्दा हेमाण्डपन्तु एग्र चितर कथा शुण्वा जु जाने पारिसे ସମୟରେ ସମୟ ସ୍ୱୟଂ ଭଗବାନ ଶ୍ରୋତାମାନଙ୍କ ରକ୍ଷା କରିଥାନ୍ତି ଅଚାନକ ହେମାଣ୍ଡପଙ୍କ ଦୃଷ୍ଟି କାନ୍ଧରେ ପଡ଼ିଲା ବିଛାଟିକୁ ସେ ଦେଖିଲେ ପ୍ରାୟ ମୃତବୋଧ ଜଣାପଡ଼ୁଥିଲା ବୋଧହୁଏ କଥାପ୍ରେମରେ ସେ ବି ତଲିନ ହୋଇଯାଇଥିଲା ହରି ଇଚ୍ଛା ମନେକରି ଶ୍ରୋତାମାନଙ୍କ ମଧ୍ୟରେ କୌଣସି ପ୍ରକାର ବିଘ୍ନ ହେବାକୁ ନ ଦେଇ ହେମାଣ୍ଡପନ୍ତ ଧୋତିର ଦୁଇ ଧଡ଼ିରେ ବିଛାଟିକୁ ଧରିଲେ ଏବଂ କିଛି ବାଟ ଯାଇ ବଗିଚାରେ ଫିଙ୍ଗିଦେଲେ ଅନ୍ୟ ଏକ ଘଟଣାରେ ଦିନେ ସନ୍ଧ୍ୟା ସମୟରେ କାକା ସାହେବ ୱାର୍ଡ଼ର ଉପର ବାରଣରେ ବସିଥାନ୍ତି ଏହି ସମୟରେ ସାପ ଗୋଟିଏ ସାପ ଝରକାର ଚୌକାଟ ମଧ୍ୟ ମଧ୍ୟରେ ଥିବା ଏକ ଛିଦ୍ର ଦେଇ ଭିତରକୁ ପଶି ଆସିଲା ଏବଂ କୁଣ୍ଡଳୀ କରି ବସି ରହିଲା ଆଲୁ ଅଣାଯିବା ପରେ ପ୍ରଥମେ ସେ ସାମାନ୍ୟ ଚମକିଲା ପୁଣି ନିରବ ହୋଇ ବସି ରହିଲା ଏବଂ ଫଣ ହଲାଇବାକୁ ଲାଗିଲା ବହୁ ଲୋକ ବାଡ଼ି ଓ କାଠ ଫଳିଆ ଆଣି ପହଞ୍ଚିଲେ କିନ୍ତୁ ସାପଟି ଏକ ସୁରକ୍ଷିତ ସ୍ଥାନରେ ବସିଥିଲା ଯେଉଁଠି କାହାର ପ୍ରହାରରେ କୌଣସି ପ୍ରଭାବ ପଡ଼ି ନଥାନ୍ତା କିଛି ସମୟ ଧରି ଲୋକଙ୍କର ହୁଆହେଲା ମଧ୍ୟରେ ସେହି ଛିଦ୍ର ମଧ୍ୟରେ ସାପଟି ଅଦୃଶ୍ୟ ହୋଇଗଲା ଏହା ସମସ୍ତଙ୍କ ମନରେ ମନ ମନ ମଧ୍ୟ ଆଶ୍ୱସ୍ତ ହୋଇଗଲା ବାବାଙ୍କ ଉପଦେଶ ଏଠାରେ ଉପସ୍ଥିତ ଜଣେ ଭକ୍ତ ମୁକ୍ତାରାମ କହିଲେ ଯାହା ହେଉ ଗୋଟିଏ ଜୀବନ ରକ୍ଷା ପାଇଗଲା ହେମାଣ୍ଡପନ୍ ତାଙ୍କୁ ତାଙ୍କୁ ଉପେକ୍ଷା କରି କହିଲେ ସାପଟିକୁ ମାରିଦେବା ଉଚିତ ଏହି କଥାର ପ୍ରସଙ୍ଗକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବିବାଦ ଦେଖାଗଲା ଜଣଙ୍କର ମତ ଥିଲା ଯେ ସାପ ତଥା ସେହିପରି ଜୀବଜନ୍ତୁକୁ ମାରିଦେବା ଉଚିତ କିନ୍ତୁ ଅନ୍ୟ ଜଣଙ୍କର ମତ ତାହାର ବିପରୀତ ଥିଲା ରାତି ଅଧିକ ହେବାରୁ କୌଣସି ନିଷ୍କର୍ଷରେ ନ ପହଞ୍ଚି ସେମାନେ ବିବାଦକୁ ସେଇଠି ରଖିଲେ ପରଦିନ ବାବାଙ୍କ ସମ୍ମୁଖକୁ ଏ ପ୍ରଶ୍ନ ନିଆଗଲା ବାବା କହିଲେ ସମସ୍ତ ଜୀବ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଈଶ୍ୱର ବାସ କରନ୍ତି ତାହା ସାପ ହେଉ କିମ୍ବା ବିଛା ସେ ହିଁ ବିଶ୍ୱର ନିୟନ୍ତ୍ରଣକର୍ତ୍ତା ଏବଂ ଏବଂ ସମସ୍ତ ପ୍ରାଣୀ ସାପ ବିଛା ଇତ୍ୟାଦି ତାଙ୍କ ଆଦେଶ ହିଁ ପାଳନ କରନ୍ତି ତାଙ୍କର ବିନା ଇଚ୍ଛାରେ କିଏ ଅନ୍ୟର କ୍ଷତି କରିପାରିବ ନାହିଁ ସମସ୍ତ ବିଶ୍ୱ ତାଙ୍କର ଅଧୀନ ଏବଂ କେହି ବି ସ୍ଵାଧୀନ ନୁହନ୍ତି ଏଥିପାଇଁ ସମସ୍ତ ପ୍ରାଣୀଙ୍କ ପ୍ରତି ଦୟା ଏବଂ ସ୍ନେହ ପ୍ରଦର୍ଶନ କରିବା ଉଚିତ ବୈମନ୍ୟାସ ବା ସଂହାର ଭାବ ତ୍ୟାଗ କରି ଶାନ୍ତ ଚିତ୍ତରେ ଜୀବନ ଅତିବାହିତ କରିବା ଉଚିତ ଈଶ୍ୱର ସମସ୍ତଙ୍କର ରକ୍ଷକ ଓମ୍ ଶ୍ରୀ ସଦ୍ଗୁରୁ ସାଏ ନାଥାୟ